ଚଳିତ ମାସ 25 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ସହାୟତା। ଆସନ୍ତା କାଲି ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ଅଯୋଗ୍ୟ ତାଲିକା। ଆଉ 7 ଦିନ ଯାଏ ଗ୍ରହଣ କରାଯିବ ଆପତ୍ତି ଅଭିଯୋଗ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଚଳିତ ଡିସେମ୍ବର ମାସ 25 ତାରିଖରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ନୂଆ ଆବେଦନକାରୀଙ୍କ ସମେତ ସହାୟତା ପାଇପାରିନଥିବା ଦରଖାସ୍ତକାରୀଙ୍କ ଆବେଦନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 6 ତାରିଖ ସୁଦ୍ଧା ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ, ଏହାପରେ ଆଉ 7 ଦିନ ଯାଏଁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ସୁଭଦ୍ରା ଯୋଜନା ଆଇବାକୁ ଆମ ସୁବିଧା ହେଲା, ସେ ବେପାର ପାଠ କରିପାରୁଛନ୍ତି, ମା ମାନେ ସମସ୍ତେ ଗୋଟେ ହେଇକରି ଅଛେ, ସମସ୍ତେ ବେପାର ପାଠ କରୁଛନ୍ତି। ସେ 5000 ମିଳିକରି ଆଧ ଲୋକ ମିଳୁନାହିଁ, ବହୁତ ଲୋକ ମିଳୁଛନ୍ତି, ନ ମିଳିବା ଲୋକ ହଇରାଣ ହେଇଯାଉଛନ୍ତି। ସରକାର ତ ଦେବେ ବୋଲିକରି କହୁଛନ୍ତି, ମିଳିଲେ ଖୁସି ହେବ। ପଇସା ନେଇକିନା ଆମେ ବେପାର ପାଠ କରିବି, ଆଉ ଅଧା ଲୋକ ଦୁଇ ଭାଗ ମିଳି ସାରିଲାନି, ଆଉ କେତେ ଜନ ଅଛି ବାକି, ସେମାନଙ୍କୁ ମିଳିଲେ ଆଉ ଟିକେ ଖୁସିରେ ରହିବେ ମା ମାନେ। ଆଉ ସୁବିଧା ହେଲା, ଟିକେ ପଇସା ମିଳିଲା ସରକାର ତରଫରୁ, ସେଟା ପାଇଁ ମା ମାନ ଖୁସି ଅଛି, ସି ଖୁସିରେ ସବୁ ବେପାର ବାଟ କରିବେ। ଆଉ ଗତ ନଭେମ୍ବର ମାସରେ 21 ବର୍ଷ ପୁରିଥିଲେ ବି ମିଳିବ ସୁଭଦ୍ରା ସହାୟତା, ଏନେଇ ଗତ ସପ୍ତାହରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା 1,06,000+ ଅଧିକ ଲୋକ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ଆବେଦନଗୁଡ଼ିକର ଯାଞ୍ଚ ଜାରି ରହିଛି, ଆଉ 7 ଦିନ ଭିତରେ ଏହି ପ୍ରକ୍ରିୟା ସରିଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯେଉଁ ଜାଗାରେ କମ୍ ରେଜିଷ୍ଟ୍ରେସନ୍ ହୋଇଛି, ବେଶୀ ରିଜେକ୍ସନ୍ ଅଛି, ସେ ଜାଗାକୁ ସ୍ପେଶାଲ୍ ଫୋକସ୍ ଦେଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର 2 ବ୍ଲକର ରିପୋର୍ଟ ଆସିଥିଲା, 2 ପଞ୍ଚାୟତର ବି ରିପୋର୍ଟ ଆସିଥିଲା, ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି। CDPO ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଭିତରେ ପ୍ରାୟ ଭେରିଫିକେସନ୍ ହୋଇଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ହେବ ସେଥିରେ ଆମେ ସାମିଲ କରିଦେବୁ। ମୋତେ ଲାଗୁଛି ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5,000 ଫାର୍ଷ୍ଟ ଟାର୍ଗେଟ ଯଦି ଭେରିଫାଏ ହେଇଯିବ ପୁଣି ହେଇଯିବ। ସୁଭଦ୍ରା ପଇସା ମୁଁ ଏବେ ପର୍ଯ୍ୟନ୍ତ ପାଇପାରି ନାହିଁ, ମାନେ 3 କିସ୍ତି ଚାଲିଗଲାଣି, ପାଇପାରି ନାହିଁ, ତ ଚତୁର୍ଥ କିସ୍ତି December 25 ଅଛି, ଆଶା କରୁଛି ମୁଁ ସେତେ ପାଇବି ବୋଲି। କୋଟିଏରୁ ଅଧିକ ହିତାଧିକାରୀଙ୍କୁ ଲାଭାନ୍ୱିତ କରୁଥିବା ଗୋଟିଏ ଯୋଜନା ହେଉଛି ସୁଭଦ୍ରା। ମହିଳାଙ୍କୁ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ କରିବାର ନାରା ଦେଇ ଆରମ୍ଭ ହୋଇଛି ଏହି ମହତ୍ୱାକାଂକ୍ଷୀ ଯୋଜନା। ଆସନ୍ତା ବର୍ଷ 7 ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା, ଆଉ ତା ପରଦିନ ଅର୍ଥାତ୍ 8 ଦିଆଯିବ ଦ୍ୱିତୀୟ କିସ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।